ଓମ୍ ନମୋ ଭଗବତେ ବାସୁଦେବାୟ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଷ୍ଟ୍ରୋଧର୍ମ ପ୍ରକାଶକୁ ସ୍ୱାଗତ କରୁଛି। ଆସନ୍ତୁ ଦେଖିବା, ମେ 2026ରେ ବୃଷ ରାଶିର ବ୍ୟକ୍ତିମାନଙ୍କର ସମୟ କିପରି ରହିବ। ବୃଷ ରାଶିର ପ୍ରଥମ ସ୍ଥାନରେ ଶୁକ୍ର ଅଛନ୍ତି, ଦ୍ୱିତୀୟ ସ୍ଥାନରେ ବୃହସ୍ପତି ଅଛନ୍ତି, ଚତୁର୍ଥ ସ୍ଥାନରେ କେତୁ ଅଛନ୍ତି, ଦଶମ ସ୍ଥାନରେ ରାହୁ ଅଛନ୍ତି, ଏକାଦଶରେ ଶନି ଏବଂ ମଙ୍ଗଳ ଅଛନ୍ତି, ଦ୍ୱାଦଶ ସ୍ଥାନରେ ରବି ଏବଂ ବୁଧ ଅଛନ୍ତି। 12 ମେକୁ ମଙ୍ଗଳ ଦ୍ୱାଦଶ ସ୍ଥାନକୁ ଚଳନ କରିବେ ଏବଂ 15 ମେ ଦିନ ଶୁକ୍ର ଦ୍ୱିତୀୟ ସ୍ଥାନକୁ ଯିବେ, ରବି ପ୍ରଥମ ସ୍ଥାନକୁ ଯିବେ। 16 ମେ ଦିନ ବୁଧ ପ୍ରଥମ ସ୍ଥାନରୁ ଦ୍ୱିତୀୟ ସ୍ଥାନକୁ ଚଳନ କରିବେ। ରାଶିର ଅଧିପତି ଶୁକ୍ର ସ୍ୱରାଶିରେ ଅଛନ୍ତି, ତେଣୁ ସ୍ୱାସ୍ଥ୍ୟ ଭଲ ରହିବ, ମନ ମଧ୍ୟ ପ୍ରଫୁଲ୍ଲ ରହିବ। 15 ମେ ପରେ ରବି ଏବଂ ବୁଧ ବୃଷ ରାଶିକୁ ଚଳନ କରିବେ, ତେଣୁ ମେ 2026ରେ ଆପଣଙ୍କର ଓଭରଅଲ୍ ସ୍ୱାସ୍ଥ୍ୟ ଭଲ ରହିବ। ଦ୍ୱିତୀୟ ସ୍ଥାନ ଧନପ୍ରାପ୍ତିର ସ୍ଥାନ, ପାରିବାରିକ ସୁଖର ସ୍ଥାନ। ଦ୍ୱିତୀୟ ସ୍ଥାନରେ ବୃହସ୍ପତି ଅଛନ୍ତି। ଦ୍ୱିତୀୟ ବୃହସ୍ପତି ଶୁଭ ଫଳ ପ୍ରଦାନ କରନ୍ତି, ତେଣୁ ବର୍ତ୍ତମାନ ଆପଣଙ୍କର ଧନପ୍ରାପ୍ତି ଦୃଷ୍ଟିରୁ ସମୟ ବହୁତ ଭଲ ଅଛି। ପରିବାରରେ ମଧ୍ୟ ଶୁଭ ସମୟ ରହିବ। ପରିବାରରେ ଶାନ୍ତି ରହିବ। ସମସ୍ତ ସଦସ୍ୟଙ୍କ ମଧ୍ୟରେ ସୁସମ୍ପର୍କ ରହିବ। ପରିବାରରେ ପୂଜା ପାଠର ପରିବେଶ ରହିବ। ଧର୍ମାନୁଷ୍ଠାନର ଆୟୋଜନ ହେବ। ଆପଣ ବିଭିନ୍ନ ପ୍ରକାରର ସୁସ୍ୱାଦୁ ଖାଦ୍ୟ ଖାଇବେ। ଆପଣଙ୍କର ବଚନରେ ମଧ୍ୟ ମଧୁରତା ରହିବ। 15 ମେ ପରେ ଶୁକ୍ର ମଧ୍ୟ, ଯିଏକି ରାଶିର ଅଧିପତି ଗ୍ରହ, ଦ୍ୱିତୀୟ ସ୍ଥାନକୁ ଚଳନ କରିବେ, ତେଣୁ ଧନର ବର୍ଷା ହେବ। ମାତ୍ର କେତେକ କ୍ଷେତ୍ରରେ ଆପଣ ଡିସିସନ ନେବା ପାଇଁ କି ପ୍ରୋବ୍ଲେମ ଫେସ୍ କରିବେ। ମନ ମଧ୍ୟରେ ଅନ୍ତର୍ଦ୍ୱନ୍ଦ୍ୱ ରହିବ। ନିଜର ବୁଦ୍ଧି ଏବଂ ବିବେକର ଉପଯୋଗ କରି ସତ୍ ଡିସିସନ ନିଅନ୍ତୁ, ଶୁଭ ହେବ। ପଞ୍ଚମ ସ୍ଥାନ ହେଉଛି ବିଦ୍ୟା ଶିକ୍ଷାର ସ୍ଥାନ, ସନ୍ତାନମାନଙ୍କର ସ୍ଥାନ। ପଞ୍ଚମାଧିପତି ବୁଧ ମେ 16 ତାରିଖ ପର୍ଯ୍ୟନ୍ତ ଦ୍ୱାଦଶ ସ୍ଥାନରେ ଅଛନ୍ତି। ତେଣୁ ମେ 16 ତାରିଖ ପର୍ଯ୍ୟନ୍ତ ବିଦ୍ୟାର୍ଥୀମାନଙ୍କର ବିଦ୍ୟା ଶିକ୍ଷା ଦୃଷ୍ଟିରୁ ଏତେ ଭଲ ସମୟ ରହିବ ନାହିଁ। ସନ୍ତାନମାନଙ୍କର ମଧ୍ୟ ସମୟ ଏତେ ଭଲ ରହିବ ନାହିଁ। ମାତ୍ର ମେ 16 ତାରିଖରୁ ବୁଧ ବୃଷ ରାଶିକୁ ଚଳନ କରିବେ, ତେଣୁ ମେ 16 ପରେ ବିଦ୍ୟାର୍ଥୀମାନଙ୍କର ବହୁତ ଉନ୍ନତି ହେବ। ସନ୍ତାନମାନେ ମଧ୍ୟ ଉନ୍ନତି କରିବେ। ଆପଣଙ୍କର ସପ୍ତମାଧିପତି ମଙ୍ଗଳ 12 ମେ ପରେ ମେଷ ରାଶିକୁ ବା ସ୍ୱସ୍ଥାନୀକୁ ଚଳନ କରିବେ। ମାତ୍ର ଏହା ହେଉଛି ଆପଣଙ୍କର ଦ୍ୱାଦଶ ସ୍ଥାନ, ତେଣୁ ଆପଣଙ୍କର ଜୀବନସାଥୀଙ୍କ ସହିତ ସମ୍ପର୍କରେ ସାମାନ୍ୟ ତିକ୍ତତା ଆସିପାରେ। ଆପଣ ଆପଣଙ୍କର ବଚନ ଏବଂ ବ୍ୟବହାରରେ ସଂଯମତା ରକ୍ଷା କରିବେ, ଶୁଭ ହେବ। ବର୍ତ୍ତମାନ ଯଦି ଆପଣଙ୍କର କିଛି ଏଗ୍ରିମେଣ୍ଟ ବା ଡିଲ୍ କରିବାର ଅଛି, ତେବେ ଭାବିଚିନ୍ତି କରିବେ। ଆପଣଙ୍କର କର୍ମସ୍ଥାନରେ ରାହୁ ଅଛନ୍ତି ଏବଂ କର୍ମାଧିପତି ଶନି ଏକାଦଶ ସ୍ଥାନରେ ଅଛନ୍ତି। କର୍ମକ୍ଷେତ୍ରରେ ବହୁତ ଉନ୍ନତି ହେବ, ପ୍ରଶଂସିତ ହେବେ। ପ୍ରମୋସନ ଏବଂ ଇନକ୍ରିମେଣ୍ଟ ହେବାର ସମ୍ଭାବନା ଅଛି। ପ୍ରତ୍ୟେକ କାର୍ଯ୍ୟରେ ଆପଣ ସଫଳତା ପାଇବେ। ଆୟ ବଢ଼ିବ ଏବଂ ଯଦି ବାଣିଜ୍ୟ ବ୍ୟବସାୟ କରୁଥାନ୍ତି, ସେଥିରେ ଲାଭ ହେବ। ଆପଣ ଯଦି IT sector, artificial intelligence, share market, astrology ବା ଆଷ୍ଟ୍ରୋସାଇନ୍ସ ବା କମିଶନ ଏଜେଣ୍ଟ ଭାବେ କାମ କରୁଥିବେ, ତେବେ ବହୁତ ସଫଳ ହେବେ। ଆପଣଙ୍କର ବୃହସ୍ପତି ଏବଂ ଶନି ଶୁଭ ଅଛନ୍ତି। ତଥାପି ଯଦି ସଫଳତା ନ ମିଳୁଛି, ତେବେ ତାଙ୍କର ପ୍ରତିକାର କରନ୍ତୁ। ଏହା ଥିଲା ବିଭିନ୍ନ ଗ୍ରହମାନଙ୍କର ଗୋଚରରେ ପ୍ରାପ୍ତ ହେଉଥିବା ଶୁଭ ଏବଂ ଅଶୁଭ ଫଳ। ମାତ୍ର ଏହି ଶୁଭ ବା ଅଶୁଭର ମାତ୍ରା କେତେ ରହିବ, ତାହା ନିର୍ଭର କରିବ ଆପଣଙ୍କର ଜାତକରେ ସେମାନଙ୍କର ସ୍ଥିତି କିପରି ଅଛି ଏବଂ ବର୍ତ୍ତମାନ ଆପଣଙ୍କର କେଉଁ ଗ୍ରହଙ୍କର ମହାଦଶା ବା ଅନ୍ତର୍ଦଶା ଚାଲିଅଛି। ଯଦି ଆପଣଙ୍କୁ ଲାଗୁଛି ଗୋଚରରେ ଗ୍ରହମାନଙ୍କର ସ୍ଥିତି ଅନୁସାରେ ଆପଣଙ୍କୁ ରେଜଲ୍ଟ ମିଳୁନାହିଁ, ତେବେ ଆପଣଙ୍କର ଜାତକର ପ୍ରପର ଆନାଲିସିସ୍ କରାନ୍ତୁ। ନିଜ ଜାତକର ଆନାଲିସିସ୍ କରିବା ପାଇଁ ଭିଡ଼ିଓରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଶୁକ୍ରଙ୍କର ପ୍ରତିକାର ପାଇଁ ଆପଣ ପ୍ରତ୍ୟେକ ଦିନ ଓମ୍ ସଃ ଶୁକ୍ରାୟ ନମଃ ଜପ କରନ୍ତୁ। ସର୍ବଦା ଧଳା ବସ୍ତ୍ର ବା ପିଙ୍କ ବସ୍ତ୍ର ପରିଧାନ କରନ୍ତୁ। ଶିବଙ୍କର ସର୍ବଦା ପୂଜା କରନ୍ତୁ। ଘରେ ମାତା ଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା କରନ୍ତୁ। ଶୁକ୍ରବାର ଉପବାସ କରନ୍ତୁ ଅଥବା ସାତ୍ତ୍ୱିକ ଆହାର ଗ୍ରହଣ କରନ୍ତୁ। ମାତୃଶକ୍ତିଙ୍କୁ ସମ୍ମାନ ଦିଅନ୍ତୁ। ଦରିଦ୍ର ସ୍ତ୍ରୀ ଲୋକମାନଙ୍କୁ ତରଳ ପଦାର୍ଥ ଯଥା ଚାଉଳ, କ୍ଷୀର, ଚିନି, ଦହି, ସିଲଭର କଏନ୍ ଇତ୍ୟାଦି ଦାନ କରନ୍ତୁ। ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଘରେ କର୍ପୂରରେ ଆଳତି କରନ୍ତୁ। ଶୁକ୍ରଦେବଙ୍କର। କୃପାପ୍ରାପ୍ତି ନିଶ୍ଚୟ ହେବ। ଶନିଦେବଙ୍କର କୃପାପ୍ରାପ୍ତି ପାଇଁ ପ୍ରତ୍ୟେକ ଦିନ ଶନିଙ୍କର ବୀଜ ମନ୍ତ୍ର ଓମ୍ ଶମ୍ ଶନିଶ୍ଚରାୟ ନମଃ ଜପ କରନ୍ତୁ। ଶନିବାର ଦିନ ଶନି ମନ୍ଦିର ଯାଆନ୍ତୁ ଏବଂ ଶନିଦେବଙ୍କର ପୂଜାର୍ଚ୍ଚନା କରନ୍ତୁ। ରାଶି ତେଲରେ ଦୀପଟିଏ ଦାନ କରନ୍ତୁ। କାଉ ଏବଂ ବୁଲା କୁକୁରମାନଙ୍କୁ ପ୍ରତ୍ୟେକ ଦିନ କିଛି କିଛି ଖାଇବାକୁ ଦିଅନ୍ତୁ। ଦରିଦ୍ର ଶ୍ରମଜୀବୀ ଏବଂ ସଫେଇ କର୍ମଚାରୀମାନଙ୍କୁ ଖାଦ୍ୟ, କଳାବସ୍ତ୍ର, କମ୍ବଳ, ଛତା ଇତ୍ୟାଦି ଦାନ କରନ୍ତୁ। ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ, ଶନିଦେବଙ୍କର କୃପା ପ୍ରାପ୍ତି ହେବ। ବୃହସ୍ପତିଙ୍କର କୃପା ପ୍ରାପ୍ତି ପାଇଁ ପ୍ରତ୍ୟେକ ଦିନ ବୃହସ୍ପତିଙ୍କର ବୀଜ ମନ୍ତ୍ର ଓମ୍ ସହ ଗୁରବେ ନମଃ ଜପ କରନ୍ତୁ। ଯଦି ଗୁରୁ ଦୀକ୍ଷା ନେଇଥିବେ, ତେବେ ଗୁରୁ ମନ୍ତ୍ର ଜପ କରନ୍ତୁ। ନିଜ ଇଷ୍ଟ ଦେବତା ଏବଂ ଇଷ୍ଟ ଦେବୀଙ୍କର ପ୍ରତ୍ୟେକ ଦିନ ଶ୍ରଦ୍ଧାପୂର୍ବକ ପୂଜାର୍ଚ୍ଚନା କରନ୍ତୁ। ପ୍ରତ୍ୟେକ ଦିନ ଓମ୍ ନମଃ ଶିବାୟ ଜପ କରନ୍ତୁ ଏବଂ ପ୍ରତ୍ୟେକ ସୋମବାର ଶିବ ମନ୍ଦିର ଯାଇ ଶିବଙ୍କର ପୂଜାର୍ଚ୍ଚନା କରନ୍ତୁ। ନିଜ କୁଳ ପୁରୋହିତ ଏବଂ ବ୍ରାହ୍ମଣମାନଙ୍କ ସହିତ ସମ୍ପର୍କ ଭଲ ରଖନ୍ତୁ। ପିତାମାତାଙ୍କର ସେବା କରନ୍ତୁ। ଦେବଗୁରୁ ବୃହସ୍ପତିଙ୍କର କୃପା ପ୍ରାପ୍ତି ହେବ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସେୟାର କରିବେ। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ନିଶ୍ଚୟ ଦେବେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ଓମ୍ ନମଃ ଶିବାୟ। ନମସ୍କାର।